ଲୋକମାନଙ୍କ ବସିବା ମାନେ ରେଷ୍ଟ ନେବା ପାଇଁ ବନା ହେଇଛି ଏଇଟା। ସେପଟେ ତା ଗେଟ୍ ଆସିବା ପାଇଁ ଭିତରକୁ ଏଠି ଲୋକ ବସି ଶୁଆ ଉଠା କରୁଛନ୍ତି ମାନେ ରେଷ୍ଟ ନେବା ପାଇଁ। ଏଇଟା ହେଉଛି ଗେଟ୍ ମାନେ ମନ୍ଦିର ମେନ୍ ଗେଟ୍। ଏଇଟା ମେନ୍ ଦରଜା ଭିତରକୁ ଯିବା ପାଇଁ। ଭିତରକୁ ଗଲେ ଜଣା ପଡ଼ିବ କ'ଣ ହେଇଛି ଆଉ ଭିତରଟା କିଭଳିଆ କ'ଣ। ଆଉ ସାଇଡ଼୍ଟା ଏଇଭଳିଆ ଅଛି। ତୁ ଆଗରେ ଚାଲ ମୁଣ୍ଡିଆ ମାରିକି ଯିବୁ ପଛ ପଛ ଯାଉଛି। ମନ୍ଦିର ମେନ୍ ଗେଟ୍ ଭିତରକୁ ଯିବା ପାଇଁ। ହେ ମହାପ୍ରଭୁ ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ନୁହଁ ଫିର୍ ବି ମୋ ପାଟିରେ ସବୁବେଳେ ଜୟ ଜଗନ୍ନାଥ ଆସେ, ସେଥିପାଇଁ ଜୟ ଜଗନ୍ନାଥ କହିଦେଲି। ମୋ ସାଙ୍ଗ ଆଗେ ଆଗେ ଚାଲିଛି, ମୁଁ ପଛ ପଛ ଯାଉଛି। ଚାଲିଛି ଦେଖିବା କେମିତି ଅଛି ଭିତର ଇଏ ଟିକେ ଦେଖିନେବା। ମନ୍ଦିର ତ ସବୁବେଳେ ଭଲ ହିଁ ଥାଏ, ଖରାପ ହିଁ ନଥାଏ କେତେବେଳେ। ଏ ହେଉଛି ମାଳା ଫାଳ ଏଠି ବିକ୍ରି କରୁଛନ୍ତି, ଧର କିଛି ନେବା ପାଇଁ ସାମଗ୍ରୀ ନେଇପାରିବ। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, କାମ ଚାଲିଛି ମନ୍ଦିର ବର୍ତ୍ତମାନ। ଭିତରକୁ ଯାଇ ହେବନି, ବର୍ତ୍ତମାନ ମନ୍ଦିର କାମ ଚାଲିଛି। ସବୁ ରସି ଫସି ବାନ୍ଧି ଦେଇଛନ୍ତି। ଦେଖିବା ସେଇପଟ ସାଇଡ଼୍ରେ ଯଦି ଥିବ ଭିତରକୁ ତାହେଲେ ଉପରକୁ ଯାଇକି ଦେଖି ହେବ, ତାହେଲେ ଦେଖି ହେବ। ଭିତରକୁ ଯିବା ଦେଖିବା କେମିତି ହେଇଛି ଉପର। ହେ ମହାପ୍ରଭୁ ତମମାନେ ଟିକେ ଆମକୁ ସାହସ ଦିଅ, ମୋତେ ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଗ୍ରୋ କରିଦିଅ ଭାଇମାନେ। ତମମାନଙ୍କ ସପୋର୍ଟ କଲେ ସବୁ କିଛି ହେଇପାରିବ। ଇଏ ହେଉଛି ସିଂହାସନ। ଆରେ ମହାପ୍ରଭୁକୁ ଏଠି କିଛି ଦିଆଦିଆ କଲେ ଏଇଠି ହେଉଛି ତା ସିଂହାସନ। କି ଠାକୁର? ହଁ ମନ୍ଦିର ବନ୍ଦ ଅଛି ବର୍ତ୍ତମାନ। ଏଇଟା ହୁଣ୍ଡି, ମନ୍ଦିର ବନ୍ଦ ଅଛି ଭିତରକୁ। ଏଇଟା ହୁଣ୍ଡି, ପଇସା ପକେଇଲେ ମୋ ସାଙ୍ଗ। କ୍ରେନ୍ ଫ୍ରେନ୍ ଅଛି, କାମ ଚାଲିଛି ବର୍ତ୍ତମାନ ମନ୍ଦିରରେ। ଆଉ ଏପଟେ ବୁଝାଲ ଉପରକୁ ଯାଉଛି ବର୍ତ୍ତମାନ ଦେଖିବା। ସିଡ଼ି ହିଁ ସିଡ଼ି। ଦେଖନ୍ତୁ ମନ୍ଦିର ଉପରେ ଠିଡ଼ା ହେଇକି ମୁଁ ତଳକୁ ଦେଖାଉଛି, ଦେଖନ୍ତୁ କେମିତି ଦେଖାହେଉଛି। ଭଲ ଲାଗୁନି? ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ମନ୍ଦିର। ଆମେ ସେ ଉପରକୁ ସେତେବେଳେ ଯେଉଁ ଯାଇଥିଲୁ ଚାଲି ଚାଲି ସେଇ ରାସ୍ତାରେ ଯାଇଥିଲୁ ଉପରକୁ ଚାଲି ଚାଲିକିନି। ମୋ ସାଙ୍ଗ କହିଲି ବାଟେ ଯିବା, କହିଲା ନା ନା ମେନ୍ ଗେଟ୍ ବାଟରେ ଆସିବା, ଏଇଟା ଗୋଟେ ଦରଜା। ଇଏ ହେଉଛି ମନ୍ଦିର ଆକ୍ଚୁଆଲି। ମନ୍ଦିର ଭିତରକୁ ଛାଡ଼ିଦେବେନି ତ, ବର୍ତ୍ତମାନ 2ଟା ହେଲାଣି ଟାଇମ୍। ବର୍ତ୍ତମାନ ମନ୍ଦିର ବନ୍ଦ ଥିବ। ତାଲା ମାରିଦେଇଛି ନା, ମୁଁ କହୁଛି ମନ୍ଦିର ବନ୍ଦ ଅଛି। ବର୍ତ୍ତମାନ ଲୋକ ନାହାନ୍ତି, 2ଟା ହେଲାଣି, କିନ୍ତୁ ଲୋକ କେଉଁମାନେ ଆସିବେ ଠାକୁରଙ୍କ ପାଖକୁ। ମନ୍ଦିର ମେନ୍ ଗେଟ୍ ପୁରା ତାଲା ପଡ଼ିଛି ଦେଖନ୍ତୁ ଭିତରେ। ମେନ୍ ଗେଟ୍ ତାଲା ପଡ଼ିଛି। ଏଇଟା ଗୋଟେ ହୁଣ୍ଡି, ଧର କିଏ ଜଣ କିଛି ଦାନ କରିବା ପାଇଁ ଚାହିଁଲେ ଏଠି ଦେଇପାରିବେ। ଏ ଗେଟ୍ ବି ତାଲା ପଡ଼ିଛି। ଏପଟେ ଏରିଆ କିଛି ଏଇଭଳିଆ ଦେଖାହେଉଛି। ଆଉ ଦେଖନ୍ତୁ କିଛି ମାନସିକ ଫାଂସିକ ରଖିଲେ ଯେମିତି ଆମେ ପାଣି ପାଖକୁ ଗଲେ ଧର କିଛି ମାନସିକ ରଖିଲେ କପଡ଼ା ପତ୍ର ବାନ୍ଧନ୍ତି, ସେମିତି ଏଠି ବି ସେ ମାନସିକ ଧର କିଛି ରଖିବା ପାଇଁ ହେଲେ ଏଠି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେବ। ତାହେଲେ ଆଉଥରେ ଆସିକି ଆପଣ କାମ ଆପଣ ପୂର୍ଣ୍ଣ କରିପାରିବେ। ଭଲ ସୁନ୍ଦର। ଦେଖନ୍ତୁ ଏପଟେ ଏରିଆ ବି, ଏପଟେ ଜାଗା ବି ଭଲ ଲାଗୁଛି। ଯାହା ମହାପ୍ରଭୁ ଆସିକି ବହୁତ ଖୁସି ଲାଗୁଛି। ହଁ କେବେ ଆସିନଥିଲି ମୁଁ। ଏଇ ଦେଖନ୍ତୁ ଆଉ 2 ଜଣ ଦରୁଆନି ଆମର ଜଗିଛନ୍ତି ଠାକୁର ଶୋଇକି। ଇଏ ହେଉଛି ଦେଖେ ତାଙ୍କର ଶୀତ ଦିନେ ଏଇଟା ହିଁ ଘିଅ ଢାଳିକି ଏଇଟା ଗୋଟେ ବଡ଼ ଦୀପ ଲାଗିବ। ଏଇଠି ଦୀପ ଲାଗେ। ଏଇଠି ଗଲେ ମାନେ ଥଣ୍ଡା ଦିନରେ ସେ ଦୀପଟା ଜଳେ। ଏଇଟା ହେଉଛି ବହୁତ ବଡ଼ ଦୀପଟେ ଦେଖନ୍ତୁ। ଏଇଠି ଦୀପ ଲାଗେ, ଏବେ ବି ଘିଅ ଅଛି ଏ ଭିତରେ ଦେଖନ୍ତୁ। ଏଠି ସବୁବେଳେ ଦୀପ ଲାଗିକି ରହେ ବୋଲି ମୋ ସାଙ୍ଗ କହୁଛି। କେବେ ତ ମୁଁ ଆସେ ନାହିଁ, ସିଏ ଆସିଥିଲା ସବୁବେଳେ, କିନ୍ତୁ ସିଏ କହିଲା ଯେ ମାନେ କହେ ଯେ ଦୀପ ଲାଗେ ବୋଲି। ଏଠି ଗୋଟେ କି ପର୍ବରେ ଏଠି ହୁଏ, କିନ୍ତୁ ପର୍ବ ନାଁ ଆମେ ଜାଣିନାହୁଁ। କିନ୍ତୁ ଥଣ୍ଡା ଦିନରେ ଯାହା ବହୁତ ସୁନ୍ଦର ଲାଗୁଛି ୟାର ମନ୍ଦିରକୁ ଆସିକି। ଏ ଜାଗାକୁ ବି ଆସିଲେ ବହୁତ ଶାନ୍ତି ଲାଗୁଛି।